ନମସ୍କାର ଓଡ଼ିଶାବାସୀ ଆଣ୍ଡ ଭାରତବାସୀ ସମସ୍ତଙ୍କୁ ମୁଁ ସୁନୀଲ କୁମାର ଗୋଟିଏ ଅନୁରୋଧ କରିବି କି ଯେମିତିକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି କି ଆଗାମୀ ରବିବାର ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଘରେ ରହିବା ପାଇଁ ତାଙ୍କର ଗୋଟିଏ ହିଁ କାରଣ ଅଛି ଏମିତି କହିବାରୁ ସେ ଆମକୁ ସେଫ୍ ଚାହୁଁଛନ୍ତି ଆମର ସେଫ୍ଟି ଚାହୁଁଛନ୍ତି ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଘରେ ରୁହନ୍ତୁ ଆଣ୍ଡ ଆଜିଠୁ ଗୋଟେ ସମସ୍ତଙ୍କ ରିକ୍ୱେଷ୍ଟ କରିବି ଯେତେ ହେଇପାରେ ସେମିତି ଭିଡ଼ିଓ ବନାନ୍ତୁ ସ୍ପ୍ରେଡ୍ କରନ୍ତୁ କି ଘରେ ରହିବା ପାଇଁ କାରଣ COVID-19 ଏ କରୋନା ଭାଇରସରୁ ଲଢ଼ିବା ପାଇଁ ଆମକୁ ନିଜେ ହିଁ ଲଢ଼ିବାକୁ ପଡ଼ିବ ଆଜି ଏମିତି ଟାଇମ୍ କି କୌଣସି ଦେଶ କୌଣସି କଣ୍ଟ୍ରି ଆମକୁ ହେଲ୍ପ କରିପାରିବେ ନାହିଁ ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ କି ଆମେ କେମିତି ସେଫ୍ ରହିବୁ ସେଥିପାଇଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଓଡ଼ିଶାବାସୀ ଆଣ୍ଡ ଭାରତବାସୀକୁ କି ନରେନ୍ଦ୍ର ମୋଦିଜୀର କଥା ଶୁଣନ୍ତୁ ଆଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ବି ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି ସମସ୍ତଙ୍କୁ ଓଡ଼ିଶାବାସୀକୁ ବି କି ଆପଣ ଆଲର୍ଟ ରୁହନ୍ତୁ ସେଫ୍ ରହିବା ଚେଷ୍ଟା କରନ୍ତୁ କିଛି ପ୍ୟାନିକ୍ ହେବା ଦରକାର ନାହିଁ କି ଆପଣଙ୍କୁ କିଛି ଖାଇବା ପିଇବା କିଛି ମିଳିବନି ସବୁ ମିଳିବ ଆଟଲିଷ୍ଟ କିଛି ଟାଇମ୍ ପାଇଁ ଆପଣ ଘରେ ରୁହନ୍ତୁ କାମ ନହେଲେ ଘରଠୁ ବାହାରନ୍ତୁ ନାହିଁ ସେଟା ହିଁ ଅନୁରୋଧ ଅଛି ଆଣ୍ଡ ମୁଁ ସେଇ ଅନୁରୋଧଟା ହିଁ କରିବି ଆପଣଙ୍କୁ ଆଜ୍ ଆନ୍ ଆକ୍ଟର ଓଡ଼ିଆ ଫିଲ୍ମ ଆକ୍ଟର ହିସାବରେ ମୁଁ ଆପଣଙ୍କୁ ଗୋଟେ ଓଡ଼ିଶାର ଗୋଟେ ସିଟିଜେନ୍ର ହିସାବରେ ଆପଣଙ୍କୁ କହିବି କି ଆପଣମାନଙ୍କୁ ପ୍ଲିଜ୍ ସେ କଥା ଶୁଣନ୍ତୁ ଅନ୍ନେସେସରୀ ବାହାରକୁ ଯିବା ଦରକାର ନାହିଁ COVID-19ର ଲଢ଼ିବା ପାଇଁ ଆମକୁ ସମସ୍ତଙ୍କୁ ମିଶିକି ଲଢ଼ିବାକୁ ପଡ଼ିବ ସେ ହିନ୍ଦୁ ହଉ ମୁସଲମାନ ହଉ ଶିଖ ହଉ ଇସାଇ ହଉ କୌଣସି ଜାତିର ହଉ ଆଜି ଆମକୁ ଦେଖେଇବାର ଅଛି କି ପୁରା ଇଣ୍ଡିଆ 130 crore ଲୋକ ଏକା ଅଛନ୍ତି ଏକୁଟେ ମିଶିକି ସମସ୍ତେ ଅଛନ୍ତି କେହି ଏକା ବୁଲୁନାହାନ୍ତି କେହି ଏକା ନାହାନ୍ତି ତ ସେଥିପାଇଁ ରିକ୍ୱେଷ୍ଟ କରିବି ଏଇ ଅନୁରୋଧକୁ ମାନନ୍ତୁ ଆଣ୍ଡ ଯେତେ ହେଇପାରେ ଏମିତି ଭିଡ଼ିଓ ବନାନ୍ତୁ ସମସ୍ତ ଯେତିକି ଲୋକ ଅଛନ୍ତି ସମସ୍ତ ଭିଡ଼ିଓ ବନାନ୍ତୁ ଆଣ୍ଡ ସ୍ପ୍ରେଡ୍ କରନ୍ତୁ ଲୋକଙ୍କୁ କି ଆମେ ଘରେ ରହିବୁ 7 AM to 9 PM ସଣ୍ଡେ 22nd March ଆଣ୍ଡ 5ଟାରେ ମନେ ରଖିବେ ସନ୍ଧ୍ୟା 5ଟାରେ ଆପ୍ରିସିଏସନ୍ ପାଇଁ ଲୋକଙ୍କୁ ଥ୍ୟାଙ୍କ ୟୁ ଜଣାଇବା ପାଇଁ ଯେ ଆମ ପାଇଁ କାମ କରୁଛନ୍ତି ଯେତେ ଡକ୍ଟର ହଉ ଯେତିକି ବାହାରେ ରହିକି ଆମକୁ ହେଲ୍ପ କରୁଛନ୍ତି ତାଙ୍କ ପାଇଁ ଆମକୁ କ୍ଲାପ୍ କରିବାର ଅଛି ସନ୍ଧ୍ୟା 5ଟାରେ ଆଟଲିଷ୍ଟ 5 minutes ଆମର କରିବା ଉଚିତ ବି ବାସ୍ ସେତିକି କହିବି ଧନ୍ୟବାଦ ଜୟ ହିନ୍ଦ ଜୟ ଓଡ଼ିଶା ଜୟ ଜଗନ୍ନାଥ